ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଗୁଗୁଲି ନ୍ୟୁଜକୁ। ପୁଣି ଦରଦୀ ମଣିଷର ପରିଚୟ ଦେଇଛନ୍ତି ଲଖନପୁର ଅଞ୍ଚଳର ସମାଜସେବୀ ଦ୍ୱିତୀୟ ଭୋଇ। ସବୁବେଳେ ସବୁ ସମୟରେ ନିଜର ସମାଜ ସେବା କାର୍ଯ୍ୟକୁ ନେଇ ଅଞ୍ଚଳରେ ବେଶ ପରିଚିତ ଦ୍ୱିତୀୟ। ସେ ସବୁବେଳେ ଦରଦୀ ମଣିଷ ସାଜିଛନ୍ତି। କେତେବେଳେ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି ତ କେତେବେଳେ ବୃକ୍ଷଲତା ରୋପଣ କରି ସମାଜକୁ ନୂଆ ବାର୍ତ୍ତା ଦେଉଛନ୍ତି। ଆଜି ହେଉଛି ସେଇ ବିଶ୍ୱ ବାୟୁ ଦିବସ। ସେ ବାୟୁ ଦିବସରେ ଦ୍ୱିତୀୟ କରିଛନ୍ତି ବୃକ୍ଷରୋପଣ। ଅଞ୍ଚଳର ବିଭିନ୍ନ ଜାଗା ଜାଗା ବୁଲି ସେ ତାଙ୍କ ଆଜି ଦରଦୀ ମଣିଷରୁ ବିଶ୍ୱ ବାୟୁ ଦିବସ। କରିଛନ୍ତି ବୃକ୍ଷରୋପଣ। ଆସନ୍ତୁ ବାୟୁ ସିଧାସଳଖ ହେଉଛି କ'ଣ ଆୟୁ। କହୁଛନ୍ତି ଦ୍ୱିତୀୟ ଭୋଇ ଆୟୁ ବିଶ୍ୱ ବାୟୁ ଯୋଗୁଁ ଦିବସରେ, ଆମେ ମଣିଷ ଶୁଣିବା। ବଞ୍ଚୁଛୁ। ତେଣୁ ଲଖନପୁରରୁ ଆଜି ମନୁ ଦିନରେ ପ୍ରଧାନ, ମୁଁ ସମସ୍ତଙ୍କୁ ଗୁଗୁଲି ଅନୁରୋଧ ନ୍ୟୁଜ୍। କରୁଛି, ସମସ୍ତେ ବୃକ୍ଷରୋପଣ କରିବା ଏବଂ ଆମର ଚତୁଃପାର୍ଶ୍ୱର ପରିବେଶକୁ ଆମେ ସୁରକ୍ଷିତ ରଖିବା। ପରିବେଶ ଯଦି ସୁରକ୍ଷିତ ରହିବ, ତାହେଲେ ଆମେମାନେ ବଞ୍ଚିପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ଦିନରେ ବୃକ୍ଷରୋପଣ କରିବା ଏବଂ ଆସନ୍ତା ଜୁଲାଇ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ବନ ମହୋତ୍ସବ ପାଳନ କରାଯିବ, ପ୍ରତ୍ୟେକ ସଦସ୍ୟ କିଛି ନା କିଛି ନା ଗୋଟିଏ ହେଲେ ମଧ୍ୟ ଗଛର ବୃକ୍ଷରୋପଣ କରିବା ଏବଂ ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା। ବର୍ତ୍ତମାନ ଯେଉଁ ଅମ୍ଳଜାନର ଅଭାବରୁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବୃକ୍ଷ ରହିଲେ ଅମ୍ଳଜାନ ମିଳିବ ଏବଂ ଅମ୍ଳଜାନ ରହିଲେ ଆମେ ନିରାପଦରେ ବାସ କରିବା।